କୋରାପୁଟ ମହାପ୍ରଭୁଙ୍କ ଶାବର ଶ୍ରୀକ୍ଷେତ୍ର। କୋରାପୁଟ ଜୟପୁରରେ ରଥ ପାଳନ ହେବାର ଗୋଟିଏ ଦିନ ପରେ ଜୟପୁର ମୁଖ୍ୟ ରାସ୍ତାରେ ରଥ ଟଣା ହୋଇଥାଏ। ରାଜରାଜୁଡ଼ା ସମୟରୁ ଏହି ପ୍ରଥା ରହିଆସୁଥିବା ବେଳେ ଏ ବର୍ଷ କୁନି ରଥ ବଡ଼ ଠାକୁର ମନ୍ଦିର ପରିସରରେ ହିଁ ଗଡ଼ିବ। କାଳିଆ ଠାକୁର ତିନି ଭାଇ ଭଉଣୀଙ୍କୁ ନେଇ ଭକ୍ତଙ୍କ ଭିଡ଼ ମଧ୍ୟରେ ଦେଇପାରିବେ ନାହିଁ ଦର୍ଶନ। ପ୍ରତିବର୍ଷ ପରି ଜୟପୁର ମୁଖ୍ୟ ରାସ୍ତାରେ ଆଉ ରଥ ଗଡ଼ିବ ନାହିଁ କି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ ନାହିଁ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଏବେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଡଙ୍ଗର ଚିଞ୍ଚି ପଞ୍ଚାୟତର ଜନକାବାଡ଼ି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟ ଲୋକ ଏବେ ଭାବବିହ୍ୱଳ। ତମେ ବାହାରିଲେ ତ ସବୁର ଦର୍ଶନ ପାଇବ, ସବୁର ପାପ ଦହିବ, ତମର ଦର୍ଶନ ପାଇକରି ବଡ଼ ଡାଣ୍ଡେ ବାରି କରି ଦର୍ଶନ ପାଇକରି ସବୁର ମୁକ୍ତି ହବ। ବଡ଼ ଡାଣ୍ଡେ ଖାଳିଆ ବାହାରିଲେ ଏକା ପାପ ଦହି ହେଇଛି, ଆମେ ଜଗନ୍ନାଥକେ ଦେଖିଲେ ଏକା ଆମେ ମୁକ୍ତି ହେବୁ ବୋଲିକରି ଆମେ କେମିତି ପାରି ନା ପାରିକରି ମିଶା ଆମେ ଆଇବୁ ଭଗବାନ ତୋର ଦର୍ଶନ ପାଇବୁ। ଏ ବର୍ଷ ଆମକୁ ଦର୍ଶନ ନାହିଁ, ଆମେ କେମିତି ଦୁଃଖ ଲାଗିଲାନି, କେତେ କଷ୍ଟ ଲାଗିଲାନି, ଆମକୁ କେତେ ଖାନ୍ଦନା ଆଇଲାନି ପ୍ରଭୁ, ଆମେ କେମିତି ଦର୍ଶନ କରିବୁ, କେମିତି ତୁମର ପାଦେ ଆଇବୁ। ସବୁ ବର୍ଷ ଗୁଣ୍ଡିଚା ଯାତ୍ରା ଯିବୁ ବୋଲିକରି କେତେ ଶାରଦା ଆଇକରି ଆଇବୁ, ଏ ବର୍ଷ ନାହିଁ, ଆମକୁ କେତେ କଷ୍ଟ ଦେଲାସିନି, କେତେ ଦୁଃଖ ଦେଲାସିନି ଭଗବାନ। ଏ ବର୍ଷ ଆମର ରଥଯାତ୍ରା ହେଉନାହିଁ, କେମିତି କରବାର କେମିତି ନାହିଁ ଭଗବାନ, ବାହାରିଲେ ତ ଡାଣ୍ଡେ ବାହାରିଲେ ସରି ଆମେ ଦତ୍ତାକୁ ଦର୍ଶନ କରିବୁ ବୋଲି ପିଲା ଛୁଆ ସବୁ ଧାରି କରି ଯିବୁ ବୋଲି କେତେ ଆଶା କରିଥିଲି। ଏ ବାପା ଆମେ କେମିତି କରିବୁ, ଆମକୁ ଭଗବାନ ଏବେ କେମିତି ମନ୍ଦିର ଭିତରେ ଦେଖିବୁ ଦେଖିବୁ ଭଗବାନ ଦେଖିବୁ କି ନାହିଁ, ଇଏ ବାପାରି ବୋଲି ଆମେ ତ ମା ଭଗବାନଙ୍କୁ ଆମେ ଦର୍ଶନ କରିବୁ ବୋଲି ଆମେ କେତେ ଆଶା ଥିଲା। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ରଥଯାତ୍ରା ପ୍ରତିବର୍ଷ ଧୁମଧାମରେ ପାଳିତ ହୋଇଆସୁଛି ଏବଂ ନିକଟସ୍ଥ ଆଖପାଖ ସମସ୍ତ ଗାଁ ଓ ବିଭିନ୍ନ ସ୍ଥାନରୁ ଜୟପୁର ରଥଯାତ୍ରା ଦେଖିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। କିନ୍ତୁ ଏ ବର୍ଷ ରଥଯାତ୍ରା ହେଉନଥିବା ନେଇ ନିଜ ଗାଁରେ ଜଗନ୍ନାଥଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିବା ସହ ଭଜନ କୀର୍ତ୍ତନ କରିଛନ୍ତି। ଜଗନ୍ନାଥଙ୍କ ଭକ୍ତି ଭାବରେ ହଜିଯାଇଛନ୍ତି ଏହି ଆଦିବାସୀ ସମ୍ପ୍ରଦାୟ। ଏ ନୀଳ ଚକ୍ରବା ନାଏ ପ୍ରଭୁ, ଏ ଦାରୁ ରୂପ ହଇ ଏ ପ୍ରଭୁ ଚକ୍ରଧର, ଏ ପ୍ରଭୁ ନାରାୟଣ, ହେ ଭଗବାନ ଆମକୁ କେମିତି ଡାକିବୁ ନାରାୟଣ, ହେ ପ୍ରଭୁ ଭଗବାନ ଆମେ କେମିତିରେ ତୁମ ଦୁଃଖ ଆମର ଦୁଃଖ ସରାଇବୁ ଭଗବାନ, ଆମକୁ କିଏ ରକ୍ଷା କରବେ ନାରାୟଣ, ହେ ପ୍ରଭୁ ଶ୍ରୀ ଜଗନ୍ନାଥ। କରୋନା ମହାମାରୀ ଭକ୍ତଙ୍କ ଭକ୍ତିଭାବକୁ ଅଟକାଇ ପାରିନାହିଁ। କେଉଁ ଆବାହମାନ କାଳରୁ ରହିଆସିଥିବା ପରମ୍ପରା ଆଜି ମଧ୍ୟ ବଜାୟ ରହିଛି। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏହି ପରମ୍ପରା ଆଗକୁ ମଧ୍ୟ ଜାରି ରହୁ, ଏହା ହିଁ ଆମର କାମନା। ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।